ଏଇ ମୁଁ ପୂଜା କରୁଥିବା ଏ ନରସିଂହ ସ୍ୱାମୀଙ୍କ ରାଣ ଖାଇ କହୁଛି, ଏଇ ମାଟିରେ ମାରି ତତେ ମୁଁ ପୋତି ଦେବି, ନହେଲେ ଗଙ୍ଗାରାମ ପତିଙ୍କର ମୁଁ ଗୋଟେ ଏ ଝଗଡ଼ା କେବଳ ତୋ ଆଉ ମୋ ମଧ୍ୟରେ, ଏଥିରେ ତୋ ଲୋକ ମରିବେନି କି ମୋ ଲୋକ ମରିବେନି, ମୁଁ ଏକୁଟିଆ ହିଁ ଆସିବି। ତୁ ଯଦି ଗୋଟିଏ ମାର ପୁଅ ହେଇଥିବୁ ତାହେଲେ ତୁ ଲଢ଼ିବୁ, ମୁଁ ଲଢ଼ିବି, ଆଜି ଜଣେ ରହିବ। ସାହସ ପାଉନି ନା? ତୁ ଯଦି ପୁରୁଷ ତାହେଲେ ଆ, ତତେ ମାରି ତୋ ସମାଧି ଉପରେ ମୋଲାବରମ ପ୍ରୋଜେକ୍ଟର ମୂଳଦୁଆ ପକେଇବି ଆଜି। ଏଠି ତୁମ ଜଙ୍ଗ ସାଙ୍ଗରେ ସରି ହବୁ କି? ଆଜି ମାରିଦେବି। ତୋ ବାପାଙ୍କ ସ୍ୱପ୍ନ ଆଗରେ ତୋ ରକ୍ତ କିଛି ନୁହଁ। ମା ତାକୁ ମାରି ଶେଷ କରିଦେ ତାକୁ। ମାର ତାକୁ।